ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କବି ସୁଜନଗର ବ୍ଲକର 7 ନମ୍ବର ଜୋନ୍ ସ୍ତରୀୟ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ବୁଢ଼ା ଆମ୍ବଠାରେ ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ପ୍ରଧାନଙ୍କ ସଂଯୋଜନରେ ଅନୁଷ୍ଠିତ ହୋଇଯାଇଛି। ଆଗକୁ ନିର୍ବାଚନ ଥିବାରୁ ବିଜେଡି ତାର ସଂଗଠନ ମଜବୁତ କରିବା ପାଇଁ ନବୀନ ସରକାରଙ୍କ ଗାଁ ଗାଁରେ ବିକାଶମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନାଗୁଡ଼ିକ ଦଳ ସଚେତନତା କରିବା ପାଇଁ ସମ୍ମିଳନୀରେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଦଳର ଆଗଧାଡ଼ିରେ ବ୍ଲକସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଜିଲ୍ଲା ପରିଷଦ ସଭ୍ୟା ଟି ଭାରତୀ ପ୍ରଧାନଙ୍କ ସମେତ ବୁଢ଼ା ଆମ୍ବ, କାଇଁସିଆ, ଗଙ୍ଗାପୁର, ବଡ଼ମହୁରୀ, ଋଷିପୁର, ଆଠଗଡ଼ପାଟଣା, ଖଜାପୁରୀର ନିର୍ବାଚିତ ପ୍ରତିନିଧି କର୍ମୀ ଓ ବ୍ଲକ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। କବି ସୁଜନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।